ବର୍ତ୍ତମାନ ରାସନ କାର୍ଡରେ ଆସିଲା ସବୁଠୁ ବଡ଼ ଖବର। ମାଗଣା ରାସନ ପାଉଥିବା ହିତାଧିକାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ତେବେ ଜାନୁଆରୀ ମାସରୁ ଚାଉଳ ସହିତ ଗହମ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ। ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ଗହମ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଗହମ ଯୋଗାଣ ପାଇଁ ଏବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ବିଶେଷ କରି ପରିବହନ ଓ ଗୋଦାମ ପ୍ରସ୍ତୁତ ପାଇଁ ସମୟ ଲାଗୁଛି। ତେବେ ଯେତେ ଶୀଘ୍ର ଏହି ବ୍ୟବସ୍ଥା ହେବ, ତା ପରଠାରୁ ଲୋକଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ। ଏବେ ଗୋଟିଏ ପରିବାରରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଦିଆଯାଉଛି। ଗହମ ଯୋଗାଣ ହେଲେ ଚାଉଳ ଓ ଗହମର ଅନୁପାତ କେତେ ରହିବ, ତାହା ସ୍ଥିର ହୋଇନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟକୁ ଯେତିକ ଚାଉଳ ଯୋଗାଉଛି କେନ୍ଦ୍ର, ତାର 20% ଗହମ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। କାରଣ ପ୍ରାଥମିକ ପର୍ଯ୍ୟାୟରେ ଗହମର ଚାହିଦାକୁ ଦେଖି ଆଗକୁ ପରିମାଣ ବଢ଼ାଇ ପାରନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। କିନ୍ତୁ ଉପଭୋକ୍ତାଙ୍କୁ ମିଳିବନି ପିଡିଏସ୍ ଗହମ। ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହିତ ଗହମ 1 କିଲୋ ଦେବାକୁ ବ୍ୟବସ୍ଥା ହୋଇଥିଲା। କେନ୍ଦ୍ର ସରକାର କିଛି ପରିମାଣର ଗହମ ମଞ୍ଜୁର କରିଥିଲେ ବି ପରିବହନ ଏବଂ ଗୋଦାମ ପ୍ରସ୍ତୁତ ପାଇଁ ସମୟ ଲାଗୁଛି। ତେବେ ଯେତେ ଶୀଘ୍ର ଏସବୁର ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଯିବ, ହିତାଧିକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଗହମ ଦିଆଯିବ। ଏହା ସହିତ ଆଉ ଏକ ବଡ଼ ଖବର ହେଲା ଯେ ଏଣିକି ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା ନଗଦ ରାଶି। ଭାରତ ସରକାରଙ୍କର ଏହି ଯୋଜନାରେ ଯଦି ଆପଣମାନେ କେୱାଇସି କରିଥିବେ, ତେବେ ବର୍ତ୍ତମାନ ଭାରତ ସରକାର ଏହି ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ରାସନ ସହ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ଯେଉଁ ରାସନ କାର୍ଡଧାରୀମାନେ କେୱାଇସି କରିଥିବେ, ତେବେ ସେମାନଙ୍କୁ 1000 ଟଙ୍କା ମିଳିବ। ବର୍ତ୍ତମାନ ସାରା ଦେଶରେ ଅନେକ ରାସନ କାର୍ଡର ଇ କେୱାଇସି ପ୍ରକ୍ରିୟା ପୂରଣ ହୋଇନାହିଁ। ଏହି ଜାନୁଆରୀ ଶେଷ ସପ୍ତାହରେ ଏହି ଯୋଜନା ଲାଗୁ କରାଯିବ। ଏଥିପାଇଁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଇ କେୱାଇସି କରିନିଅନ୍ତୁ। ଏଥିପାଇଁ ଭାରତ ସରକାର ଏହି ନୂଆ ଯୋଜନା ଅନୁଯାୟୀ ଇ କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଇ କେୱାଇସି ସହ ଆର୍ଥିକ ରୂପରେ ଦୁର୍ବଳ ଥିବା ପରିବାରମାନଙ୍କୁ ଜୀବନ ସ୍ତରରେ ସୁଧାର ଆଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଠାରେ ଆର୍ଥିକ ଭାବେ ଦୁର୍ବଳ ଥିବା ପରିବାରକୁ ମାସିକ 1000 ଟଙ୍କା ଦିଆଯିବ। ଏଥିରେ ରାସନ ସହ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁ ନାଗରିକମାନେ ରାସନ କାର୍ଡର କେୱାଇସି କରିଛନ୍ତି, ସେମାନଙ୍କୁ ଏହି ଯୋଜନାର ଲାଭ ନିଶ୍ଚିନ୍ତ ମିଳିବ। ଭାରତ ସରକାରଙ୍କର ଏହି ନୂଆ ଯୋଜନାରେ ଯଦି ଆପଣମାନେ କେୱାଇସି କରିଥିବେ, ତେବେ ଆପଣମାନଙ୍କୁ ଏହି ରାସନ ସହିତ 1000 ଟଙ୍କା ପ୍ରଦାନ କରାଯିବ। ତେବେ ସମସ୍ତଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଆର୍ଥିକ ଭାବେ ଦୁର୍ବଳ ଅଛନ୍ତି, ସେହି ପରିବାରକୁ ମାସିକ 1000 ଟଙ୍କା ଦିଆଯିବ। ପ୍ରତ୍ୟେକ ମାସ ରାସନ ସହିତ 1000 ଟଙ୍କା ଦିଆଯିବ। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ କରାଯିବ। ଆପଣମାନେ ରାସନ କାର୍ଡରେ କେୱାଇସି କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନେବେ।